ଶୁଭ ସକାଳ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି। ସୂଚନା ମିଳୁଛି କି ପିଏମ୍ ଆବାସକୁ ଆସିଲା ବଡ଼ ନିଷ୍ପତ୍ତି। ସରକାର ନେଲେ ବଡ଼ ନିଷ୍ପତ୍ତି। ବହୁତ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା। ବହୁତ ଶୀଘ୍ର ମିଳିବାକୁ ଯାଉଛି ଆବାସ ଯୋଜନା। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆସିଲା ବଡ଼ ଖୁସି ଖବର। ବହୁ ଜଲଦି ଲୋକମାନେ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଘର କ'ଣ ଆସିଛି ଅପଡେଟ୍, ଆଦି ବିଷୟରେ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ଜାଣିବା ପାଇଁ ବିଷୟଟିକୁ ଶେଷ ଯାଏଁ ଦେଖନ୍ତୁ। ଏବେ ମୋହନ ସରକାର ଆସୁ ଆସୁ ଆକ୍ସନ ମୋଡରେ ଓଡ଼ିଶାରେ କ୍ଷମତାକୁ ଆସି ଶହେ ଶହେ ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ଓ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ଟଙ୍କା ପଠାଇଛନ୍ତି ଏବଂ 100 ଦିନ ଭିତରେ ରାଜ୍ୟ ସରକାରଙ୍କ ତରଫରୁ 50,000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାରି ଭିତରେ ଆଉ ଏକ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ସମ୍ପର୍କରେ ଏକ ନୂଆ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ରାଜ୍ୟର 5 ଲକ୍ଷ ପରିବାରକୁ ଗୃହ ନିର୍ମାଣ ଦିଆଯିବ। ରାଜ୍ୟରେ ବିଜେପି ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ରାଜ୍ୟର ବିକାଶ ପାଇଁ ଅନେକ ଦାବି କରିଛନ୍ତି ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପିଏମ୍ ଯୋଜନାରେ 5 ଲକ୍ଷ ଘରକୁ ମାଗିଛନ୍ତି ଉପମନ୍ତ୍ରୀ। 5 ଲକ୍ଷ ଘର ଆବଣ୍ଟନରେ ସୂଚନା ମିଳିଛି। କେନ୍ଦ୍ର ସରକାର ଅନୁଦାନ କଲେ 5 ଲକ୍ଷ ଟଙ୍କା ହିତାଧିକାରୀମାନଙ୍କୁ ମାଗଣାରେ ଆବାସ ଯୋଜନା ପାଇବେ ବୋଲି ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଲୋକମାନଙ୍କୁ ସହାୟତା ମିଳିବ, ଯେଉଁମାନେ ଘରଟିଏ ତିଆରି କରିବାରେ ଆର୍ଥିକ ଭାବେ ସକ୍ଷମ ନୁହନ୍ତି। ବର୍ଷାରେ ଭିଜିବ ରଥଯାତ୍ରା। ରଥରେ ଏଥର ପ୍ରବଳ ବର୍ଷା କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ପାଣିପାଗ ତାରିଖରେ ରଥଯାତ୍ରାରେ ପଶିବ ପାଣି। 2 ଦିନ ଅତି ପ୍ରବଳ ବର୍ଷା ହେବ ବୋଲି ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଏ ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି।